ଯେପରି ପରିବେଶ ସୃଷ୍ଟି ହେଇଛି এই ସମୟରେ ଯେତିକି ଥଣ୍ଡା ପଡ଼ିବା କଥା ଗରମ କମିବା କଥା ତାହା ହେଉନାହିଁ। ଗରମର ପରିମାଣ ବଢ଼ି ବଢ଼ି ଯାଉଛି। କାରଣ ଗଛ କାଟିବା ଦ୍ୱାରା ଆମର ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବୃଦ୍ଧି ହେଉଛି। କାରଣ ଗଛ ହିଁ କେବଳ ଯେତେବେଳେ ଖାଦ୍ୟ ପ୍ରସ୍ତୁତି କରେ ବା ଆଲୋକ ଶୋଷଣ ପ୍ରକ୍ରିୟା କରେ ସେତେବେଳେ ସେ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରେ। ସେ ଅଙ୍ଗାରକାମ୍ଳ ଗ୍ରହଣ କରିବ ଏବଂ ଅମ୍ଳଜାନ ଛାଡ଼ିବ। ଗ୍ୟାସ୍ ଆପଣ ବଢ଼ୁଛି ଯାହାଫଳରେ କି ବାୟୁମଣ୍ଡଳର ତାପମାତ୍ରା ବଢ଼ୁଛି। ସେଥିପାଇଁ କୁହାଯାଇଛି ଇକୋ ମିଶନ ଫର୍ ଲାଇଫ୍। ଆମ ଜୀବନ ପାଇଁ ବା ବଞ୍ଚିବା ପାଇଁ ଆମର ଗଛ ଲଗାଇବା ନିହାତି ଦରକାର ଏବଂ ଭବିଷ୍ୟତ ପିଢ଼ି ପାଇଁ ଆମ ପର ଯେଉଁ ପିଢ଼ି ଆସିବ ବା ଆମ ପରେ ଯେଉଁ ଆମ ସନ୍ତାନ ଆସିବେ ତାଙ୍କ ପାଇଁ ସୁସ୍ଥ ସମାଜ ସୁସ୍ଥ ପରିବେଶ ଆମକୁ ଗଠନ କରି ଦେବାକୁ ଆମେ ଛାଡ଼ିକି ଯିବା ଯେଉଁଠି ସେମାନେ ମଧ୍ୟ ସୁସ୍ଥ ଭାବରେ ଜୀବନଯାପନ କରିବେ। ଏ ଥିଲା ଆମର ଇକୋ ମିଶନ ଲାଇଫ୍ ଉପରେ। ତେଣୁ ଆମେ ଜାଣିବା ନ୍ୟୁଟ୍ରିସନ୍ ଡେ କ'ଣ। ନ୍ୟୁଟ୍ରିସନ୍ ପୋଷଣ। ପୋଷଣ କହିଲେ ଆମେ ବଞ୍ଚି ରହିବା ପାଇଁ ଆମର କିଛି ଖାଦ୍ୟ ଆବଶ୍ୟକ ହୋଇଥାଏ ବା ଯେକୌଣସି କାର୍ଯ୍ୟ କରିବା ପାଇଁ ଆମେ କିଛି ଶକ୍ତି ଆବଶ୍ୟକ ହୋଇଥାଏ। ପୁଣି ଏସବୁ ଶକ୍ତି ଆମେ ଖାଦ୍ୟରୁ ହିଁ ପାଇଥାଉ। ତେଣୁ ଖାଲି ବଞ୍ଚିବାନି ତା ସହିତ ସୁସ୍ଥ ଜୀବନଯାପନ ଓ ନିରୋଗ ଜୀବନଯାପନ କରିବା ପାଇଁ ଆମର ଖାଦ୍ୟ ଏକାନ୍ତ ଆବଶ୍ୟକ। ଯାହାଫଳରେ କି ଆମେ ଭଲ ଭାବରେ ସମାଜରେ ବଞ୍ଚିପାରିବା। ଏକ ଜାଣିଲେ ସୁସ୍ଥ ପରିବେଶ ହେଇଥିବ ଏବଂ ସୁସ୍ଥ ଶରୀର ନେଇକି ବଞ୍ଚିବା। ଜାଣୁଥିବ ଏବେ ସମାଜରେ ରୋଗଗ୍ରସ୍ତ ଲୋକ ସଂଖ୍ୟା ବେଶୀ। ଘରେ ଘରେ ରୋଗ ବଢ଼ିଯାଉଛି କାରଣ ଆମେ ସାର ମସଲା ଔଷଧ ପଡ଼ୁଥିବା ଖାଦ୍ୟ ସବୁ ଖାଉଛୁ। ସେଥିପାଇଁ ସୁସ୍ଥ ଜୀବନଯାପନ ହେଇପାରୁନାହିଁ। ସୁସ୍ଥ ଜୀବନଯାପନ କରିବା ପାଇଁ ଆମେ ଉଚିତ ପରିମାଣ ଭଲ ଯାହା କୁହନ୍ତି ବାଲାନ୍ସ ଡାଏଟ୍। ଏମିତି ବାଲାନ୍ସ ଡାଏଟ୍ ଅର୍ଥାତ୍ ଆମର ପୁଷ୍ଟିକର ଖାଦ୍ୟ ଖାଇବା ଆବଶ୍ୟକ। ଯେଉଁ ଖାଦ୍ୟ ଖାଇବା ସେଥିରେ ଆମେ ସବୁ ପ୍ରକାର ଉପାଦାନ ପାଇବା। ତେଣୁ ଆମର 6 ପ୍ରକାର ଉପାଦାନ ଆବଶ୍ୟକ। ଜାଣିଥିବ, 1ରେ ହେଉଛି ଶ୍ୱେତସାର, 2ରେ ହେଉଛି ପୁଷ୍ଟିସାର, 3ରେ ହେଉଛି ସ୍ନେହସାର, 4ରେ ହେଉଛି ଧାତୁସାର, 5ରେ ହେଉଛି ଜୀବସାର ବା ଭିଟାମିନ୍, 6ରେ ହେଉଛି ଜଳ। এই 6ଟି ଉପାଦାନ ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏସବୁ ଉପାଦାନ ବିଭିନ୍ନ ଖାଦ୍ୟରୁ ହିଁ ପାଇଥାଉ। ସେଥିପାଇଁ କୁହାଯାଏ ସବୁ ପ୍ରକାରର ଖାଦ୍ୟ ଖାଇବା ଉଚିତ। ସେମାନେ କିଏ କହୁଛନ୍ତି ବାଇଗଣ ଖାଉନି, କିଏ କହୁଛି ଆମର ପିଲା କହିଥିଲେ କି ଡାଲମା ଖାଉନା, ଆମେ ଡାଲମା ଖାଇବୁ ହେଲା। କ'ଣ ଡାଲମାରେ ଏଇ ସବୁ ପ୍ରକାର ପନିପରିବା ପଡ଼ିଥାଏ ଯେଉଁଥିରେ କି ଆମେ ବିଭିନ୍ନ ପ୍ରକାର ଉପାଦାନ ପାଇଥାଉ। ଖାଲି ଶ୍ୱେତସାର ପାଇବାନି, ମାଛ ଖାଇବା ଶ୍ୱେତସାର ପାଇବା, ମାଛ ମାଂସ କ୍ଷୀର ଖାଇବା ପୁଷ୍ଟିସାର ପାଇବା, ଡାଲି ଖାଇବା ପୁଷ୍ଟିସାର ଖାଦ୍ୟ ପାଇବା ଏବଂ ବିଭିନ୍ନ ପ୍ରକାର ପନିପରିବା ଖାଇବା, ଯେଉଁଥିରେ ଆମର ଘିଅ ତେଲ ଖାଇବା ସ୍ନେହସାର ପାଇବା। ଆମେ ମିନେରାଲ୍ସ ଦରକାର, ସବୁ ପ୍ରକାର ଖାଦ୍ୟ ପାଇବା, ଫଳମୂଳ ଖାଇବାକୁ ପଡ଼ିବ। ଏ ସବୁଥିରେ ବିଭିନ୍ନ ପ୍ରକାରର ମିନେରାଲ୍ସ ହେଲା। ତେଣୁ ଏଇସବୁ ଜିନିଷ ଆମର ଦରକାର। ଆମେ କ'ଣ କରୁଛେ ଫାଷ୍ଟଫୁଡ୍ ଉପରେ ସମସ୍ତେ ବ୍ୟକ୍ତିଗତ ଫାଷ୍ଟଫୁଡ୍ ଖାଇବା ପାଇଁ ସକାଳ ହେଲେ ଫାଷ୍ଟଫୁଡ୍ ଆଣୁଛେ, ସଞ୍ଜ ହେଲେ ମଧ୍ୟ ଆମେ ପୁଣି ସେଇ ଫାଷ୍ଟଫୁଡ୍ ଆଣୁଛେ। ବରା ପିଆଜି କରୁଛେ, ଚାଉମିନ ଚାଟ୍ ପାସ୍ତା ବିଭିନ୍ନ ପ୍ରକାରର ଫାଷ୍ଟଫୁଡ୍ 23 ଗଲା। ମିଲେଟ୍ ମାଣ୍ଡିଆ ହେଲା। ମାଣ୍ଡିଆରୁ ଆମେ ବିଭିନ୍ନ ପ୍ରକାରର ଉପାଦାନ ଆମେ ପାଇଥାଉ। ତେଣୁ ବିଭିନ୍ନ ପ୍ରକାର ଖାଦ୍ୟ ଆମେ ଖାଇବା, ସେସବୁ ଜିନିଷ ଖାଇବା ଉଚିତ। କେତେଜଣ ମାଣ୍ଡିଆ ଖାଉଛ? କେହି ମାଣ୍ଡିଆ କେବେ ଖାଉନ ତ? ମାଣ୍ଡିଆ ଖାଇବା କେବଳ ତୁମେ କ'ଣ ଖାଉଛ ସବୁ ନା ଚାଟ୍ ଚାଉମିନ ଆଉ ପାସ୍ତା ଆଉ କ'ଣ ସବୁ ଅଛି
ଏ ଯେଉଁ ମ୍ୟାଗି ହେଲା ଖାଉଛ ମାନେ ତମେ ଖାଉଛ ଧନ୍ୟବାଦ।